ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା April 2 ତାରିଖଠାରୁ ଆରମ୍ଭ ହୋଇ April 13 ତାରିଖରେ ସମାପନ ହେବ। ତେବେ କୋଭିଡ୍ କଟକଣା ଭିତରେ ଦ୍ୱିତୀୟ ବର୍ଷ ପାଇଁ ଏହି ଚଡ଼କ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏହି ଶୈବପୀଠର ପରମ୍ପରା ଅନୁଯାୟୀ ମନ୍ଦିରର ପାଟଭକ୍ତା ଓ ଶ୍ରୀବେକିଡ଼ିଙ୍କୁ ନେଇ ରାତିରେ କାମିନା ବିବାହ ସ୍ଥିର କରାଯାଇଥିଲା ଏବଂ ପରଦିନ ସକାଳୁ ବରକନ୍ୟା ଭଟପୁର ଗ୍ରାମରୁ ବାହାରି ଏକ ବିରାଟ ପଟୁଆରରେ ମନ୍ଦିର ଭିତରକୁ ଆସିବା ପରେ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ତେବେ କୋଭିଡ୍ର ଦ୍ୱିତୀୟ ଲହରୀ ପାଇଁ ଚଳିତ ବର୍ଷ ମଧ୍ୟ ଭକ୍ତଙ୍କୁ ମନ୍ଦିର ବାରଣ କରାଯାଇଛି, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଭୋଗରାଇ ତହସିଲଦାର ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପୂର୍ବ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।